ହିନ୍ଦୁ ଘୃଣାର ଚରମ ସୀମାରେ ପହଞ୍ଚିଲେ ଲୀନା। ପ୍ରଥମେ ମା କାଳୀଙ୍କୁ ସିଗରେଟ୍ ପିଇବା ଦେଖାଇଲେ, ଏବେ ଶିବ ପାର୍ବତୀଙ୍କୁ। ଫିଲ୍ମ ନିର୍ମାତା ଅଶୋକ ପଣ୍ଡିତ କହିଲେ, ତୁମକୁ ମେଣ୍ଟାଲ ହସ୍ପିଟାଲରେ ଭର୍ତ୍ତି କରାଯିବାର ଆବଶ୍ୟକତା। ଅରୁଣ ଗୋଭିଲ ପଚାରିଲେ, ହିନ୍ଦୁ ଧର୍ମର ଅପମାନ କେବେ ବନ୍ଦ ହେବ। ହିନ୍ଦୁ ଘୃଣାର ମାନସିକତାରେ ଭରପୁର ଫିଲ୍ମ ନିର୍ଦ୍ଦେଶକ ଲୀନା ମଣି ମେକ୍ଲାଇଙ୍କ ପୁଣି ଥରେ ନିଜର ହିନ୍ଦୁ ବିରୋଧୀ ଘୃଣାକୁ ପୁଣି ଥରେ ସାର୍ବଜନୀନ ପ୍ରଦର୍ଶନ କରିଛନ୍ତି। ପ୍ରଥମେ ସେ ମା କାଳୀଙ୍କୁ ସିଗାରେଟ୍ ପିଉଥିବା ଦେଖାଇଥିବା କାରଣରୁ ବିବାଦ ଦେଖାଯିବା ପରେ ସେ କ୍ଷମା ପ୍ରାର୍ଥନା କରିବା ପରିବର୍ତ୍ତେ ଏବେ ଫଟୋ ଟ୍ୱିଟ୍ କରି ଶିବ ପାର୍ବତୀ ହୋଇଥିବା କଳାକାରମାନଙ୍କୁ ଧୂମପାନ କରୁଥିବା ଦର୍ଶାଇଛନ୍ତି। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ବ୍ୟାପକ ପ୍ରତିକ୍ରିୟା ଦେଖାଦେଇଛି। ଅନେକ ବଡ଼ ବଡ଼ ଲୋକ ଏହାକୁ ବିରୋଧ କରିଛନ୍ତି। ପ୍ରସିଦ୍ଧ ଧାରାବାହିକ ରାମାୟଣରେ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିଥିବା କଳାକାର ଅରୁଣ ଗୋଭିଲ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ ଏହାକୁ ହିନ୍ଦୁ ଧର୍ମର ଘୋର ଅପମାନ ବୋଲି କହିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ମା କାଳୀଙ୍କ ଅପମାନ ହିନ୍ଦୁ ଧର୍ମର ଘୋର ଅପମାନ ଅଟେ। କୋଟି କୋଟି ହିନ୍ଦୁମାନଙ୍କର ଆସ୍ଥା ଉପରେ ଏହା ସିଧା ପ୍ରହାର ଅଟେ। ଫିଲ୍ମ ଏବଂ ବିଜ୍ଞାପନରେ ହିନ୍ଦୁ ଦେବାଦେବୀଙ୍କୁ ଅପମାନ ଏକ ନୀତିଦିନିଆ କାମରେ ପରିଣତ ହୋଇଗଲାଣି। ବାରମ୍ବାର ହିନ୍ଦୁ ଧର୍ମର ଅପମାନ କାହିଁକି କରାଯାଉଛି ଓ ଏହା କେବେ ଯାଏ ଚାଲିବ? ଏଭଳି ଜଘନ୍ୟ ଅପରାଧ ତତ୍କାଳ ବନ୍ଦ ହେବା ଆବଶ୍ୟକ। ଏହି ପ୍ରସଙ୍ଗକୁ ନେଇ ଅଭିନେତା ଅନୁପମ ଖେର ମଧ୍ୟ ଟ୍ୱିଟ୍ କରିଛନ୍ତି। ସେ ସିମ୍ଲାର ଏକ ପୁରୁଣା କଥାକୁ ସେୟାର କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ସିମ୍ଲା ସହରରେ ମା କାଳୀଙ୍କର ଏକ ପ୍ରସିଦ୍ଧ ମନ୍ଦିର ଅଛି, ଯାହାର ନାମ କାଳୀବାଡ଼ି। ଛୋଟ ଥିବାବେଳେ ମୁଁ ସେହି ମନ୍ଦିରକୁ ଯାଉଥିଲି। ସେଠାରୁ ବୁନ୍ଦିଆର ପ୍ରସାଦ ଓ ଚରଣାମୃତ ମିଳିଥାଏ। ମନ୍ଦିର ବାହାରେ ଏକ ସାଧୁ ଭଳି ଲୋକ ବାରମ୍ବାର କହୁଥାନ୍ତି, ଜୟ ମା କାଲି କଲକତେ ବାଲି, ତେରା ଶ୍ରାପ ନ ଯାଏ ଖାଲି। ଆଜିକାଲି ମୋତେ ସେହି ସାଧୁ ଓ ମନ୍ଦିରକୁ ଭାରି ମନେ ପଡ଼ୁଛି। ଅନ୍ୟପକ୍ଷରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ଧୂମପାନ କରୁଥିବା ଫଟୋ ପୋଷ୍ଟ କରିବା ପରେ ଫିଲ୍ମ ନିର୍ମାତା ଅଶୋକ ପଣ୍ଡିତ ଲୀନାଙ୍କୁ ମାନସିକ ରୋଗୀ ବୋଲି କହିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଏବେ ପ୍ରମାଣିତ ହୋଇସାରିଲାଣି ଯେ ତୁମକୁ ମାନସିକ ଚିକିତ୍ସା ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସା ହେବାର ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର କୌଣସି ମନୋଚିକିତ୍ସକଙ୍କ ପରାମର୍ଶ ନିଅ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।